ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଶୀତ ସନ୍ଧ୍ୟାର ଏକ ମନୋରମ ପରିବେଶରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି କବିତା ଆସର କାର୍ଯ୍ୟକ୍ରମ। ତେବେ ଆଜିର କବିତା ଆସର କାର୍ଯ୍ୟକ୍ରମରେ ଆମର ଅତିଥି କ୍ରମରେ ରହିଛନ୍ତି ଆମର ସେଇ ଜଣାଶୁଣା ଖୁବ୍ ପରିଚିତ କବି, କବି ଶ୍ରୀନିବାସ ବିଶ୍ୱାଳ। ସିଏ ତାଙ୍କ ନିଜ ରଚନାରୁ ନିଜେ ଆବୃତ୍ତି କରି ଶୁଣେଇବେ ଆପଣଙ୍କୁ କବିତାଟିଏ। କବିତାର ଶୀର୍ଷକ ଖାସ୍ ତୁମ ପାଇଁ। କିଛି ଫୁଲ ଫଗୁଣର କଥା, କିଛି ମନର ବ୍ୟଥା, କିଛି ଜୀବନ ସହ ନିଜେ ସଂଘର୍ଷ କରୁଥିବାର କାହାଣୀ, କେବଳ ସେଇ ପ୍ରେୟସୀ ପାଇଁ, ଯେଉଁ ପ୍ରେୟସୀ ତାଙ୍କ ମନର ମାନସୀ। ତେବେ ଚାଲନ୍ତୁ ନା ଶୁଣିବା ତାଙ୍କରି କଣ୍ଠରୁ ତାଙ୍କ ମନର ମାନସୀ, ତାଙ୍କ କଳ୍ପନାର ପ୍ରିୟତମା, ତାଙ୍କ ପାଇଁ କ'ଣ ରହିଛି ତାଙ୍କ ହୃଦୟରେ ଖାସ୍ ତୁମ ପାଇଁ। ତେବେ ଚାଲନ୍ତୁ ଶୁଣିବା ତାଙ୍କରି କଣ୍ଠରୁ କବିତା ଖାସ୍ ତୁମ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀନିବାସ ବିଶ୍ୱାଳ। ମୋର ଗୋଟିଏ କବିତା ଆଜି, ଗୋଟେ ପ୍ରେମ କବିତା ଆପଣମାନଙ୍କ ପାଇଁ ପଢ଼ି ଶୁଣାଉଛି। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ମତାମତ ଦେବେ। କବିତାର ଶୀର୍ଷକ ହେଉଛି ଖାସ୍ ତୁମରି ପାଇଁ। ମୁଁ ଦୁଷ୍ଟ ପବନଟିଏ ଘୁରୁଥାଏ ଏଣେ ତେଣେ ଅତି ଉତ୍କଣ୍ଠାର ସହ, ବାସ୍ ଟିକେ ଲେସି ହୁଅନ୍ତି ତୁମ ସେଇ ସଜ ଭାବନା ସହ। ତୁମେ ଫୁଲେଇ ଫୁଲଟିଏ ମହମହ ବାସୁଥାଅ କେଉଁ ଅପହଞ୍ଚ ବଗିଚାରେ, ମୋଠୁ ଖୁବ୍ ଲମ୍ବା ଦୂରତାରେ। ମୁଁ ନିରୀହ ବିଶ୍ୱାସୀ ଜୀବନଟିଏ ବଞ୍ଚିଥିଲି, ବଞ୍ଚିଛି ଆଉ ବଞ୍ଚିବି ତୁମରି ପ୍ରତିଟି ପ୍ରତୀକ୍ଷାରେ। ତୁମେ ମୋତେ ବଞ୍ଚେଇଥିବା ମୋ ନିମିତ୍ତ ସମ୍ପୂର୍ଣ୍ଣ ସମର୍ପିତ ନିସ୍ୱାର୍ଥପର ନିଶ୍ୱାସଟିଏ। ହେ ଶୁଣ, ଜାଣିଛ ନା ତୁମ ବିନା ମୁଁ ଅସ୍ତିତ୍ୱହୀନ। ମୋ ରାଣ, ବିଶ୍ୱାସ କର, ନିର୍ବାକ ହୁଏ ପ୍ରତି ମୁହୂର୍ତ୍ତ ହୃଦୟ ମୋ, ମନ୍ଥର ହୁଏ ହୃତ୍ସ୍ପନ୍ଦନ ସତେ ମୋର, ବ୍ୟଥିତ ହୁଏ ପ୍ରାଣ ମୋର, ନିସ୍ତବ୍ଧ ସାଜେ ବାସ୍ତବରେ। ଅହରହ ଅଜଟ କରୁଥିବା ବଦମାସ ମନ ମୋର ଭାବୁକ ହୋଇ ଚାହିଁ ରହେ ଉଦାସ ଭର୍ତ୍ତି ନିରୋଳା ଅଗଣାରେ କେବଳ ତୁମରି ପାଇଁ। ତୁମ ଅଜାଣତରେ ଏଇମିତି ଆସୁଥାଅ ମୋ ସପନର ଝରକା ଡେଇଁ, ହଁ ଏଇମିତି କରୁଥାଅ ମୋତେ ଜଳରୁ ଜୀବନ୍ତ, ଏଇମିତି ବିଞ୍ଚୁଥାଅ ପ୍ରୀତିର ଫୁଲ ପାଖୁଡ଼ା ମୋ ସ୍ୱଚ୍ଛ ଜୀବନ ରାସ୍ତାରେ। ଅନେକ ତର୍ଜମାର ଅନ୍ତରାଳେ ବୋଧେ ମୁଁ ନିଶ୍ଚିତ ଯେ ହୋଇଛି ମୋତେ ଇସ୍କ ତୁମ ପ୍ରତି। ମୁଁ ସମ୍ପୂର୍ଣ୍ଣ ପଡ଼ିଛି ତୁମରି ପ୍ରେମର ମିଠା ଭାଷାରେ, ତୁମ ସ୍ନେହବଳା କେଇ ପଦ କଥାରେ ହଜେଇଛି ମୋ ଆପଣାର ଅବୟବ। ଖୁବ୍ ଭଲ ପାଏ ତୁମକୁ ମୋ ଜୀବନଠୁ ବି ଅଧିକା। ଚାହିଁବ ତ ମୋ ଛାତିକୁ ଚିରି ଦିଅ, ଦେଖିବ କେବଳ ତୁମ ନାମ ଲିପିବଦ୍ଧ ଅଛି ସ୍ପଷ୍ଟ ଭାବରେ। ସତରେ ତୁମ ଆନ୍ତରିକତା ପାଖରେ ମୁଁ କେବେ ନିଜକୁ ବିକିଦେଲି ତୁମ ପାଖରେ ଜାଣିନାହିଁ ବିଲକୁଲ। ଆଜି ଭାରି ଇଚ୍ଛା ହୁଏ କହିଦେବି ମନ ଖୋଲି ହୃଦୟ ତଳର ସବୁ ଅକୁହା କଥା। ଆଖି ବୁଜିଲେ ତୁମେ, ଆଖି ଖୋଲିଲେ ତୁମେ, ସପନରେ ତୁମେ, ମୋ ଖିଆଲରେ ତୁମେ, ତୁମ ପାଇଁ ଅନ୍ୟମନସ୍କ ପ୍ରତିକ୍ଷଣ ଅନୁକ୍ଷଣ ଚତୁର୍ଦିଗ ଖାଲି ତୁମମୟ। ଏକା ଏକା ହସୁଥାଏ, ଏକା ଏକା ଲୁହ ଝରାଏ, ଏକା ଏକା ଗୀତ ଗାଉଥାଏ ତୁମ କଥା ଭାବି। ଚାଲୁ ଚାଲୁ ଝୁଣ୍ଟେ 100 ଥର ତୁମକୁ ମନେ ପକେଇ। ମୋ କଥାରେ ତୁମେ, ମୋ କବିତାରେ ତୁମେ, ମୋ କାହାଣୀରେ ତୁମେ, ତୁମେ କେବଳ ତୁମେ। ଜାଣିନି ମୁଁ ଯୋଗ୍ୟ କି ନୁହେଁ ତୁମର ପ୍ରେମିକ ହେବାକୁ, ଜାଣିନି ପାଇବି କି ନାହିଁ ସ୍ୱୀକୃତି ତୁମଠାରୁ ମୋ ପ୍ରେମର, ତଥାପି କେତେ କଥା ମନରେ ତୁମରି ପାଇଁ। ଏଇ ବୋଧେ ପ୍ରେମ। ପ୍ରେମ ଯଦି ଭୁଲ ହୁଏ, ହଁ ମୁଁ କରିଛି ସେଇ ଭୁଲ। ପ୍ରେମ ଯଦି ପାପ ହୁଏ, ହଁ ମୁଁ କରିଛି ସେଇ ପାପ। ପ୍ରେମ କରିବାଟା ଯଦି ଦୋଷ ହୁଏ, ହଁ କରିଛି ମୁଁ ସେଇ ଅକ୍ଷମଣୀୟ ଦୋଷ। ମୁଁ ତୁମକୁ ଭଲ ପାଏ, ଖୁବ୍ ଭଲ ପାଏ। ତେବେ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କବିତା ଖାସ୍ ତୁମ ପାଇଁ। ରଚନା ଓ ଆବୃତ୍ତିରେ ଥିଲେ କବି ଶ୍ରୀନିବାସ ବିଶ୍ୱାଳ, ଉପସ୍ଥାପନାରେ ମୁଁ ଅମରେନ୍ଦ୍ର ଚୌଧୁରୀ ଅଜା। ତେବେ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।